ପ୍ରାର୍ଥନା ଅଯୋଧ୍ୟା ନର ନାରୀ କଣ ସମସ୍ତେ ଚାହାନ୍ତି କିନ୍ତୁ ରାମ ମନ ସଦା ବିଚଳିତ ଅଯୋଧ୍ୟାର ପ୍ରଜା ପୁଣ୍ୟ ସୁଖ ପୁଞ୍ଜନ ବିପଦ ସଦା ସଖା ନୁହେଁ କାୟା ପାଶେ ଛା କରି ରହିଛି ଜଡ଼ିତ ଭଗବାନଙ୍କ ପ୍ରାଣପାତ କରିଛି ସରମ ନେତା ରାମ ରାଜ୍ୟରେ ଶାନ୍ତି ମୈତ୍ରୀ କେତନ ଛାଡ଼ ଦାନବର
वही ना हम महाकाल फासिस्ट पर कमिट कर रहा हूँ तो वो आपके तो लेकिन वो ¡Gracias!